ଶୁଭ ସକାଳ ପିଲାମାନେ। ଆମେ ଆଜି ଆମେ ଟିକେ ଦଶମ ଶ୍ରେଣୀ ଯେଉଁ ଚିଲିକାର ସାୟନ୍ତନ ଦୃଶ୍ୟ ପଦ୍ୟ ଅଧୁରା ଥିଲା, ତାକୁ ଆମେ ଆଜି ପୂର୍ଣ୍ଣ କରିବାକୁ ଯାଉଛେ। ତ ବିଗତ କକ୍ଷାରେ ମୁଁ ପଢ଼ାଇଥିଲି, ସେହି ଦୁଃଖୀ ମନ ଆଶାରେ ଯେଉଁ ମାଛ ଧରିବା ପାଇଁ ଆସିଥିଲେ, ଯାଉଥିଲେ ସମୁଦ୍ର ଗହ୍ୱରକୁ, ସେହି ସମୟରେ କିଭଳି ଭାବରେ ସେମାନେ ମାଛ ଧରୁଥିଲେ, ତାର ଆମେ ପଢ଼ୁଥିଲା। ଆଉ ତାର ପୂର୍ବପଦ, ଆଜି ଆମେ ଯେଉଁ ପଦକୁ ପଢ଼ିବାକୁ ଯାଉଛେ, ସେହି ପଦର ପୂର୍ବପଦକୁ ମୁଁ ଟିକେ ଦୋହରାଇ ଦେବି। ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ ସୃଷ୍ଟି ଦିଶେ ଜହ୍ନେ ପାରଦ ଧୌତ। ଅର୍ଥାତ୍ ଜଳସ୍ଥଳ ନଭ ଜ୍ୟୋତ୍ସ୍ନାରେ ପରିପ୍ଲୁତ। ଅର୍ଥାତ୍ ଜଳ ହେଉଛି ଆମର ଜଳଭାଗ, ସ୍ଥଳ ଅର୍ଥାତ୍ ଆମେ ଯେଉଁଠୁ ଚାଲୁଛୁ, ବୁଲୁଛୁ, ଖେଲୁଛୁ, ନଭ ଅର୍ଥାତ୍ ଆକାଶ। ଅର୍ଥାତ୍ ଏହି ଜଳ, ସ୍ଥଳ ଆଉ ନଭ ଯେତେବେଳେ ସନ୍ଧ୍ୟା ସମୟରେ ଯେତେବେଳେ ନିବର୍ତ୍ତୀ, ଅର୍ଥାତ୍ ଅବନୀଟା, ଅର୍ଥାତ୍ ଏହି ଧରାତଳଟା ଯେତେବେଳେ ଶାନ୍ତ ଆଉ ନିଶ୍ଚଳ ହୋଇପଡ଼େ, ସେହି ସମୟରେ ଏହି ସମ୍ପୂର୍ଣ୍ଣ ଜଳଭାଗ, ସ୍ଥଳଭାଗ ଏବଂ ଆକାଶଟା ଜ୍ୟୋତ୍ସ୍ନାରେ ପରିପ୍ଲୁତ, ଅର୍ଥାତ୍ ଚନ୍ଦ୍ରର ଜୁଡ଼ୁବୁଡ଼ୁ କିରଣରେ ପରିପ୍ଲୁତ ହୋଇଯାଏ, ପରିପୂର୍ଣ୍ଣ ହୋଇଯାଏ। ସବୁବେଳେ ଯେତେବେଳେ ସନ୍ଧ୍ୟାକାଳୀନ ସମୟରେ, ଅର୍ଥାତ୍ ଶୁକ୍ଲପକ୍ଷ କାଳରେ ଯେତେବେଳେ ଚନ୍ଦ୍ରମା ତାର ସେଇ ଜୁଡ଼ୁବୁଡ଼ୁ କିରଣରେ ସମ୍ପୂର୍ଣ୍ଣ ଧରାତଳକୁ ସୁନ୍ଦର ଆମର ଆଲୋକ ପ୍ରଦାନ କରିଥାଏ, ସେହିପରି ଚିଲିକାରେ ଯେତେବେଳେ ସେଇ ଚନ୍ଦ୍ରର କିରଣଟା ପଡ଼ୁଛି, କିଭଳି ଭାବରେ ସେଇ ଆମର ଶୋଭା ବଢ଼ାଉଛି ଚିଲିକା, ସେହି ବିଷୟରେ ଏଠି ରାଧାନାଥ ରାୟ ଲେଖିଛନ୍ତି। ତ ଆଗକୁ ଆମେ ଦେଖିବା। ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ ସ୍ପଷ୍ଟାକାର ଶୋଭେ ହ୍ରଦ ଅନ୍ତସ୍ଥଳେ। ସୁନ୍ଦର ପ୍ରତିବିମ୍ବ ରାଜି। ପ୍ରତିବିମ୍ବ ରାଜି ଅର୍ଥାତ୍ ଯେତେବେଳେ ପ୍ରତିବିମ୍ବ, ଆମର ଚନ୍ଦ୍ରମାର ଯେତେବେଳେ ପ୍ରତିବିମ୍ବ ଦ୍ୱୀପ ଅର୍ଥାତ୍ ସେଇ ଚିଲିକାକୁ, ଶୈଳ ତଳେ ଅର୍ଥାତ୍ ଚିଲିକାର ଯେଉଁ ବଡ଼ ବଡ଼ ପ୍ରସ୍ତର ଖଣ୍ଡ ଥିଲା, ସେହି ପ୍ରସ୍ତର ଖଣ୍ଡର ତଳରେ ଯେତେବେଳେ, ଅର୍ଥାତ୍ ସେହି ପ୍ରସ୍ତର ଖଣ୍ଡର ତଳକୁ ଯେତେବେଳେ ସେହି ଚନ୍ଦ୍ରମାର କିରଣଟା ପଡ଼ୁଥିଲା, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତସ୍ଥଳେ। ସ୍ପଷ୍ଟାକାରେ ମାନେ ସ୍ପଷ୍ଟ ଭାବରେ, ସୁନ୍ଦର ଭାବରେ ଶୋଭା ପାଉଥାଏ ହ୍ରଦର ଅନ୍ତସ୍ଥଳରେ। ଅର୍ଥାତ୍ ପ୍ରତିବିମ୍ବର ସେ ପ୍ରତିବିମ୍ବଟା, ଆମର ଚନ୍ଦ୍ରର ପ୍ରତିବିମ୍ବଟା ଚିଲିକାରେ ଯେତେବେଳେ ପଡ଼ୁଥିଲା, ସେଇ ଚିଲିକାଟି ହ୍ରଦର ଅନ୍ତସ୍ଥଳ, ଅର୍ଥାତ୍ ସେଇ ଚିଲିକାର ଅନ୍ତସ୍ଥଳଟା, ହ୍ରଦ ମାନେ ସେଇ ଆମର ଚିଲିକାର ଅନ୍ତସ୍ଥଳଟା ଅତ୍ୟନ୍ତ ସୁଶୋଭୟମାନ ହୋଇଥାଏ, ସୁଶୋଭମାନ ହୋଇଥାଏ ବୋଲି ଏଠି ଲେଖକ କବି ଆମର ରାଧାନାଥ ରାୟ ବର୍ଣ୍ଣନା କରିଛନ୍ତି। ତାପରେ ଦେଖ, କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି। କ୍ଷୀରୋଦ ଅର୍ଥାତ୍ କ୍ଷୀର ସମୁଦ୍ର ଯାହାକୁ କୁହାଯାଏ। ସୋଦର ମାନେ ଆମର ଭାଇ। କ୍ଷୀର ସମୁଦ୍ର ଆଉ ଆମର ସମୁଦ୍ର ଭାଇ ଭାଇ। ତ କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଅର୍ଥାତ୍ କ୍ଷୀରୋଦ ଆଉ ସୋଦର, ଜ୍ୟୋତ୍ସ୍ନାର୍ଣ୍ଣବେ ମାନେ ଚନ୍ଦ୍ରର, ଜ୍ୟୋତ୍ସ୍ନା ବେଲେ ଆମର ଚନ୍ଦ୍ର, ଅର୍ଣ୍ଣବ ମାନେ ସମୁଦ୍ର। ସମୁଦ୍ର ଆଉ କ୍ଷୀର ସମୁଦ୍ର ଦୁଇ ଭାଇ ଚନ୍ଦ୍ରର କିରଣରେ ଭାସି ଯାଉଥାନ୍ତି, ଭାସି ଯାଉଥାନ୍ତି। ଯେତେବେଳେ ଚନ୍ଦ୍ରମା ସେହି ସମୁଦ୍ରରେ ପଡ଼ୁଥାଏ, ଚନ୍ଦ୍ରମାର କିରଣ ଯେତେବେଳେ ସମୁଦ୍ରରେ ପଡ଼େ, ସେହି ସମୁଦ୍ରଟା କ୍ଷୀର ସମୁଦ୍ର ପରି ଦେଖାଯାଏ ଆଉ ସେଇ ଚନ୍ଦ୍ରମାଟା ସେଥିରେ ଭାସି ଯାଉଥାଏ ବୋଲି ଏଠି କବି କହିଛନ୍ତି। ଆଉ କ'ଣ? ଦିଶନ୍ତି ବିଶଦ ଗିରି ବନରାଶି। ଆଉ ସେହି ସମୁଦ୍ରରେ କ'ଣ ହୁଅନ୍ତି? ଦିଶନ୍ତି, ଦେଖାଯାଆନ୍ତି, ବିଶଦ ମାନେ ଚତୁର୍ଦିଗର ଗିରି, ମାନେ ଚିଲିକାର ଚାରିପାର୍ଶ୍ୱରେ ଯେଉଁ ଗିରି ଅଛି, ଯେଉଁ ଜଙ୍ଗଲ ଅଛି, ଯେଉଁ ବନ ଅଛି, ସେହି ବନ, ଗିରି ମାନେ ଆମର ପର୍ବତ। ଅର୍ଥାତ୍ ଚିଲିକାର ଗିରି ମାନେ ପର୍ବତ, ବନ ମାନେ ଜଙ୍ଗଲ। ତ ଦିଶନ୍ତି ବିଶଦ, ଚତୁର୍ପାର୍ଶ୍ୱରେ ଯେଉଁ ପର୍ବତ ଥିଲା, ଚିଲିକାର ଅଛି, ସେହି ପର୍ବତଟା ଏବଂ ଆଉ ବନ ଜଙ୍ଗଲଟା। ନାସି ମାନେ କ'ଣ ହେଇଛି? ନାସି ମାନର ଅର୍ଥ ହେଉଛି ଏଠି ପର୍ବତ ବା ସ୍ଥଳ ଭାଗରେ ଯାହା ନଦୀ ବା ସମୁଦ୍ର ମଧ୍ୟକୁ ପଶିଥାଏ। ପର୍ବତ ବା ସ୍ଥଳ ଭାଗ ଯାହା ନଦୀ ବା ସମୁଦ୍ର ଗହ୍ୱରକୁ ପଶିଥାଏ, ତାକୁ ନାସି କୁହାଯାଏ। ତ ନାସି ମାନେ ଯେତେବେଳେ, ଦେଖ, ଯେତେବେଳେ ଚିଲିକାରେ ଚତୁର୍ପାର୍ଶ୍ୱରେ କ'ଣ ଅଛି? ଜଙ୍ଗଲ ଅଛି, ବନ ଅଛି ଆଉ ପର୍ବତ ଅଛି। ଆଉ ସେହି ପର୍ବତଟା କ'ଣ କରିଛି? ଚିଲିକା ଭିତରକୁ ପଶିଯାଇଛି। ସେତେବେଳେ ଦିଶନ୍ତି ବିଶଦ, ଅତ୍ୟନ୍ତ ଶୋଭାୟମାନ, ସୁଶୋଭମାନ ଏବଂ ସୁନ୍ଦର, ରମଣୀୟ, କଳ୍ପନୀୟ ଦୃଶ୍ୟ। ସେଇ ଦୃଶ୍ୟଟା କ'ଣ ହୋଇଥାଏ? ସନ୍ଧ୍ୟାକାଳୀନ ସମୟରେ ଯେତେବେଳେ ଚନ୍ଦ୍ରମାର କିରଣଟା, ଅର୍ଥାତ୍ ଚନ୍ଦ୍ରମାର ଜ୍ୟୋତ୍ସ୍ନାଟା ଯେତେବେଳେ ସେଇ କ୍ଷୀର ସମୁଦ୍ରରେ ପଡ଼ିଥାଏ, ସେତେବେଳେ ସବୁ ଚତୁର୍ପାର୍ଶ୍ୱରେ ଥିବା ସେହି ପର୍ବତଟା ଆଉ ଗଛ ଲତାଟା କ'ଣ କରିଥାଏ? ସେହି ଚିଲିକାର ଅନ୍ତଃସ୍ଥଳକୁ ପଶି ଯାଇଥାଏ ବୋଲି ଦେଖାଯାଏ ବୋଲି ଏଠି କବି କହିଛନ୍ତି। ଆଉ କ'ଣ? ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ଆଉ କ'ଣ କହିଛନ୍ତି ଦେଖ ପିଲାମାନେ। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ। ସ୍ନିଗ୍ଧ ମାନେ କ'ଣ? ସ୍ନିଗ୍ଧ ମାନର ଅର୍ଥ ହେଉଛି ଏଠି କୋମଳ। ଆଚ୍ଛା, ସ୍ନିଗ୍ଧ ମାନେ କୋମଳ, ତରୁପତ୍ର ମାନେ ଗଛଲତାର ପତ୍ର। ତ ଗଛଲତାର ପତ୍ର କ'ଣ ହୋଇଥାଏ? କୋମଳ ଦେଖାଯାଉଥାଏ। ସେହି ସମୟରେ କ'ଣ ଦେଖାଯାଉଥାଏ? କୋମଳ ଗଛଲତାର ପତ୍ର ମସୃଣ ଉପଲେ। ମସୃଣର ଅର୍ଥ ହେଉଛି ଏଠି ଚିକ୍କଣ, ଆଉ ଉପଲେର ଅର୍ଥ ହେଉଛି ବାଲିଗରଡ଼ା, ପଥର ଖଣ୍ଡ। ତ ଯେତେବେଳେ ଆମର ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଲେ, ଯେତେବେଳେ ସେଇ କୋମଳ ତରୁପତ୍ରରେ, ମାନେ ମସୃଣ ବୋଲେ ଚିକ୍କଣ, ଚିକ୍କଣ ତରୁପତ୍ର, ଚିକ୍କଣ କୋମଳ ଗଛଲତାର ପତ୍ରରେ ଯେତେବେଳେ ଆମର ସେହି ଜଳବିନ୍ଦୁଟା, ଅର୍ଥାତ୍ ଚନ୍ଦ୍ରର କିରଣଟା ଯେତେବେଳେ ପଡ଼ିଥାଏ, କେମିତି ଦେଖାଯାଏ? ବାଲି ଗରଡ଼ା ବା ପଥର ଖଣ୍ଡ ଭଳିଆ ଦେଖାଯାଏ। ମୁକ୍ତା ଏବଂ ବାଲିଗରଡ଼ା, ପଥର ଖଣ୍ଡ ଭଳି ଦେଖାଯାଏ ବୋଲି ଏଠି କହିଛନ୍ତି। ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫୁଲେ। ଆଉ ଯେତେବେଳେ ସେ ଜକ୍ ଜକ୍ ହୋଇକରି ଚନ୍ଦ୍ରମାର କିରଣଟା ସେଇ କୋମଳ ତରୁପତ୍ରରେ, ଚିକ୍କଣ କୋମଳ ତରୁପତ୍ରରେ ଯେତେବେଳେ ପଡ଼ିଥାଏ, ସେଇଟା ପଥର ଖଣ୍ଡ ବା ବାଲିଗରଡ଼ା ପରି ଦେଖାଯାଏ। ପଥର ଦେଖିଥିବ, ଆମେ ଯଦି ସାରୁ ପତ୍ର ଦେଖିଲା, ସାରୁ ପତ୍ର ତୁମେ ପାଣି ଛିଞ୍ଚି ଦେବ, ଦେଖିବ ସେଇ ପତ୍ରଟା କେମିତି ହୋଇଥାଏ? ବାଲି ଗରଡ଼ା ପରି ସେଇ ପାଣିଟା ସେଥିରେ ଗରଡ଼ି ଯାଉଥାଏ। ଠିକ୍ ସେହିପରି ଏଇଠି କ'ଣ? ଏଇଠି ସ୍ନିଗ୍ଧ ତରୁପତ୍ରେ ମସୃଣ ଉପରେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସ୍ନିଗ୍ଧ ଅର୍ଥ ହେଉଛି କୋମଳ, ତରୁପତ୍ର ଅର୍ଥ ଗଛର ତାର ପତ୍ର, ମସୃଣ ମାନେ ଚିକ୍କଣ, ଉପଲେ ଅର୍ଥ ହେଉଛି ବାଲିଗରଡ଼ା। ଅର୍ଥାତ୍ କୋମଳ ଚିକ୍କଣ ତରୁପତ୍ରରେ କ'ଣ ହୁଏ? ଯେତେବେଳେ ଜ୍ୟୋତ୍ସ୍ନାର ଜକ ଜକ ବୋଲେ ଜକ ଜକ ହୋଇକରି ଜ୍ୟୋତ୍ସ୍ନାର, ଚନ୍ଦ୍ରମାର ଯେତେବେଳେ କିରଣ ପଡ଼ିଥାଏ, ଉପଳ ଅର୍ଥାତ୍ ବାଲିଗରଡ଼ା ପରି ଦେଖାଯାଏ ବୋଲି ଏଠି କହିଛନ୍ତି। ଆଉ ଦେଖ କ'ଣ କହିଛନ୍ତି କବି। ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ଆଉ କ'ଣ? ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି। ଚିତ୍ର ଚନ୍ଦ୍ର ଚୂଡ଼ ମାନେ ଶିବଙ୍କର, ଆମ ମହାଦେବଙ୍କର ସର୍ପ ଭଳିଆ ଯେ ଦେଖିଥିବ। ସର୍ପେ ଚିତ୍ର ଚୂଡ଼ ତନୁ ଭଳି, ଯେତେବେଳେ ଭଗବାନ ମହାଦେବଙ୍କର ଶରୀର ଯେତେବେଳେ ସାପ ତାଙ୍କର ମହାଦେବଙ୍କର ମସ୍ତିଷ୍କରେ, ମସ୍ତକରେ ଯେତେବେଳେ ସାପ ଗରଡ଼ା ହୋଇଥାଏ, ସେ ଯେମିତି ଦେଖାଯାଏ, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ଅର୍ଥ ସେହିପରି ବନସ୍ଥଳୀର ଛାୟା, ଅର୍ଥାତ୍ ସେ ବନ ଜଙ୍ଗଲର ଛାୟା ଯେତେବେଳେ ସେ ସମୁଦ୍ର ଉପକୂଳରେ ପଡ଼ିଥାଏ, ସେହି ସମୁଦ୍ର ଉପକୂଳରେ ପଡ଼ିଥିବା ଛାୟାଟି କିଭଳି ଦେଖାଯାଉଥିଲା? ସାକ୍ଷାତ ମହାଦେବଙ୍କର ମସ୍ତିଷ୍କରେ, ମସ୍ତକରେ କ'ଣ ହେଇଛି? ଗୋଟିଏ ସର୍ପ ଅଛି ବୋଲି ସେଠି ମଧ୍ୟ ତାଙ୍କର ସେଇଭଳିଆ ଚିତ୍ର ଦେଖାଯାଉଥିଲା। ତ ଯେତେବେଳେ ସେହି ଚତୁଃପାର୍ଶ୍ୱରେ ଥିବା ବନସ୍ଥଳୀ ଅର୍ଥାତ୍ ଜଙ୍ଗଲର ଚିତ୍ର, ଛାୟାଟା ସେହି ସମୁଦ୍ର ଉପକୂଳରେ ପଡ଼ୁଥିଲା, ସେତେବେଳେ ସେଇ ଛାତ୍ରା କେମିତି ଦେଖାଯାଉଥିଲା? ଛାୟାଟା ମହାଦେବଙ୍କର ମସ୍ତକ ଅଛି, ଆଉ ମହାଦେବଙ୍କ ମସ୍ତକରେ ଯେମିତି ସର୍ପ ଉପସ୍ଥପାୟମାନ ଥାଏ, ଠିକ୍ ସେହିପରି ସେହି ଛାୟା ମଧ୍ୟ ମହାଦେବଙ୍କର ସର୍ପ ପରି ଦେଖାଯାଉଥିଲା। କିଭଳି ଭାବରେ ଉପମା ଦେଇଛନ୍ତି ଏଠି ଦେଖ, ଅତି ସୁନ୍ଦର। ସେ ତାଙ୍କର ଯେତେବେଳେ ସେ ଉପମା ଦେଇକି ଲେଖୁଥିଲେ, ଜୀବନ୍ତ ରୂପ ଦେଇଛନ୍ତି ଆମର ଏଇ ଚିଲିକାର ସାୟନ୍ତନ ଦୃଶ୍ୟକୁ। ପ୍ରଶାନ୍ତ ନୀରବ ଗିରି ବନଦେଶ, ନାହିଁ ଏଥି ନର ଚହଲର ଲେଶ। ପ୍ରଶାନ୍ତ, ଯେତେବେଳେ ସନ୍ଧ୍ୟାକାଳୀନ ସମୟରେ, ଯେତେବେଳେ ସନ୍ଧ୍ୟା ହେବାକୁ ଯାଏ, ରାତି ଆସିବାକୁ ଯାଏ, ପ୍ରଶାନ୍ତ ଶାନ୍ତ ଦେଖାଯାଏ ସେ ସମୁଦ୍ରଟା। ନୀରବ ଅର୍ଥାତ୍ କୋଳାହଳ ନଥାଏ। ଗିରି ବନଦେଶ, ସମ୍ପୂର୍ଣ୍ଣ ଜଙ୍ଗଲ ଏବଂ ଏ ବନ ପ୍ରଦେଶଟା ଏବଂ ପାହାଡ଼ ପର୍ବତ ସମସ୍ତ କ'ଣ ନୀରବ ଶୋଭା ଯାଉଥିଲେ, ଶୋଭା ଯାଉଥାଏ। ନାହିଁ ଏଥିରେ ନର ହଲ ଚହଲର ଲେଶ। ଲେଶ ମାନେ କିଞ୍ଚିତ ମାତ୍ର ମଧ୍ୟ ସେଇଠି ନରମାନଙ୍କର ଚହଲ ନଥାଏ ସନ୍ଧ୍ୟାକାଳୀନ ସମୟରେ। ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର। ଆଉ ଦୂର ଦୂରରୁ ଝରନାଦ, ମାନେ ସେହି ଝରଣାର ନାଦ, ମାନେ ଦେଖିଥିବ ବନ ପ୍ରଦେଶରେ ଆମେ ଦେଖିଥିବା, ଯେତେବେଳେ ଝରଣା ତଳକୁ ଝରି ଆସୁଥାଏ, କିଭଳି ଭାବରେ ଗୋଟିଏ ଶବ୍ଦ ସେଠୁ ପ୍ରସ୍ଫୁଟିତ ହୋଇଥାଏ, ଗୋଟେ ଶବ୍ଦ ଆସିଥାଏ, ଆମର ଝରଣାର ଶବ୍ଦ, ଝର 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 ଯେତେବେଳେ ଝରଣା ଝରି ଯାଉଥାଏ। ତ ସେହି ଗିରି ସେହି ବନ, ସେହି ଗିରିରେ ଯେଉଁ ଝରଣା ଅଛି, ସେହି ଦୂର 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 ଦୂରାନ୍ତ ଠାରୁ ଯେଉଁ ଝରଣା ମାନେ ବହି ଆସୁଥିଲା, ସେହି ଝରଣାର ଝିଙ୍କାରି ଝଙ୍କାର, ଅର୍ଥାତ୍ ଝିଙ୍କାଲି ଝିଙ୍କାରି, ରାତି ଦେଖିଥିବ ବୋଲେ ଗୋଟେ ଝିଁ କରି ଗୋଟେ ଶବ୍ଦ ଆସେ ରାତିରେ, ସେଇ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର। ରାତ୍ରିର, ରାତ୍ରିକାଳୀନ ସମୟର ସେହି ଝିଙ୍କାରିର ଝଙ୍କାରଟା ପ୍ରଚାର ପ୍ରସାର କରୁଥାଏ। ଆଉ କ'ଣ ହେଉଥାଏ? ଦୂର ଝରଣାର ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର। ଦୂର ଦୂରାନ୍ତରୁ ଝରଣାର ନାଦ ଶବ୍ଦ ଆଉ ଆମ ରାତ୍ରିକାଳୀର ସେ ଝିଙ୍କାରି ଝଙ୍କାର ପୋକ ଯେଉଁ ଥାଏ, ଝିଙ୍କାରି ପୋକ, ସେଇ ପୋକର ଶବ୍ଦ, ଆଉ ସେଇ ସମସ୍ତେ କ'ଣ କରନ୍ତି? ରାତ୍ରିକାଳୀର ବା ସନ୍ଧ୍ୟାକାଳୀନ ସମୟର ପ୍ରଭାବ ପ୍ରଚାର କରୁଥାନ୍ତି। କେଉଁମାନେ? ଝରଣାର ନାଦ ଆଉ ରାତ୍ରିର ଝିଙ୍କାରି ଶବ୍ଦଟା ସେହି ଚିଲିକାର ନିଶିଥିନୀ ମାନେ ରାତ୍ରିର ପ୍ରଭାବକୁ ପ୍ରଚାର କରୁଥାନ୍ତି। କଲି ଉପଦ୍ରବେ ତ୍ୟଜି ଲୋକାଲୟେ, ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରବେ। କଲି ଉପଦ୍ରବେ ତ୍ୟଜି ଲୋକାଲୟେ, ଯଦି ଏହି ଉପଦ୍ରବକୁ ଆମେ ଦେଖିବା, ତାହେଲେ ଲୋକାଲୟକୁ ତ୍ୟାଗ କରି ଏହି ସ୍ଥଳରେ, ମାନେ ଆମ ଲୋକାଲୟରେ କେଉଁଠି? ଆମ ଲୋକାଲୟ ଗ୍ରାମରେ, ଆମର ନିଜ ଲୋକାଲୟ ମାନେ ଏଠି ଗ୍ରାମକୁ ବୁଝାଯାଇଛି। ଆମର ଗ୍ରାମକୁ ତ୍ୟାଗ କରି ଏହି ଉପଦ୍ରବରେ ଯଦି ଆମେ କ'ଣ କରିବା, ଆଶ୍ରୟ ଭଲି ଭଜିବା, ଏହି ଗ୍ରାମକୁ ଯଦି ଆମେ, ଆମ ଗ୍ରାମକୁ ଯଦି ତ୍ୟାଗ କରି ଯଦି ଆମେ ଚିଲିକାରେ ଯଦି ଆଶ୍ରୟ ଭୋଗିବା, ତାହେଲେ ଶାନ୍ତି କିଏ ସ୍ଥଳେ, ଅର୍ଥାତ୍ ବହୁତ ଶାନ୍ତି ଲଭି ପାଇବା ବୋଲି ଏଠି କବି ରାଧାନାଥ ରାୟ ଏଠି କହିଛନ୍ତି। ଅର୍ଥାତ୍ ଗ୍ରାମକୁ ତ୍ୟାଗ କରି ଯଦି ଆମେ ଚିଲିକାରେ ବାସସ୍ଥଳୀ କରିବା, ଚିଲିକାରେ ଯଦି ବାସ କରିବା, ତାହେଲେ ସେଇଠିରୁ ଶାନ୍ତି ଆଉ ଶାନ୍ତି ନାହିଁ ବୋଲି ଏଠି କହିଛନ୍ତି। ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଚିଲିକା ତୋହର ଏହି, ହେ ଚିଲିକା, ତୋର ଏହି ଶୋଭାବନ, ଅର୍ଥାତ୍ ଏହି ସୁନ୍ଦରମୟ ଦୃଶ୍ୟ ତୋର, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଆଉ ବର୍ଣ୍ଣ ଉତ୍ସବ, ସୁନା ବର୍ଣ୍ଣ ଉତ୍ସବ ମାନେ ଅନେକ ଲୋକଙ୍କର ସମାଗମରେ ଯେଭଳି ଗୋଟେ ଆମର ସ୍ୱର୍ଗରେ ଯେଭଳି ଗୋଟେ ବର୍ଣ୍ଣ ଉତ୍ସବ ପାଳନ କରାଯାଏ, ସେଭଳି ଭାବରେ ଏଠି ତୋର ଶୋଭାବନଟା ଅଛି। ଆଉ ତୋର ଏହି ଦୃଶ୍ୟ, ସାୟଂକାଳୀନ ଦୃଶ୍ୟଟା ସତ୍ୟରେ ସତ୍ୟରେ ସତ୍ୟ ସତ୍ୟରେ ଗୋଟିଏ କ'ଣ ଅଟେ? ବର୍ଣ୍ଣୋତ୍ସବ, ଗୋଟେ ଯାତ୍ରା ଭଳିଆ ଅଟେ, ବର୍ଣ୍ଣୋତ୍ସବ ଅଟେ ବୋଲି ଏଠି କବି ରାଧାନାଥ ରାୟ ବର୍ଣ୍ଣନା କରିଛନ୍ତି। ତ ଏଇଆ ଥିଲା ତୁମର ଚିଲିକାର ସାୟଂକାଳୀନ ଦୃଶ୍ୟ। ତ ଚିଲିକା କିଭଳି ଭାବରେ ସନ୍ଧ୍ୟାକାଳୀନ ଦୃଶ୍ୟ ମନକୁ ଆକୃଷ୍ଟ କରିଥାଏ ଆଉ କିଭଳି ଭାବରେ ଏଠି ରାଧାନାଥ ରାୟ ଜୀବନ୍ତ ରୂପ ଦେଇଛନ୍ତି ଆମର ଏଇ ପ୍ରକୃତିକୁ, ପ୍ରକୃତିକୁ ନାୟିକା କରି ସେ କିଭଳି ଭାବରେ ଲେଖିଗଲେ, ଏହି କବିତାଟି ପଢ଼ିଲା ମାତ୍ରକେ ଆମେ ଜାଣିପାରିଥିବା। ସୁନ୍ଦର ଲାଗିଲା। ଆଉ ଆଗକୁ ଯଦି ଆମେ ଏହି ପଦ୍ୟକୁ ଟିକେ ଭଲ ଭାବେ ପଢ଼ିବା, ତାହେଲେ ଆମ ପାଇଁ ପରୀକ୍ଷା ପାଇଁ ମଧ୍ୟ ଉପଯୋଗୀ ହୋଇପାରିବ। ତ ତୁମେ ପ୍ରଶ୍ନାବଳୀ କରିବ ଆଉ ଯେଉଁଠି ନ ଜାଣିବ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ବା ଫୋନ୍ରେ ବୁଝିପାରିବ। ତ ପିଲାମାନେ, ଆମେ ଏଠି ଚିଲିକାର ସାୟନ୍ତନ ଦୃଶ୍ୟ ପଦ୍ୟକୁ ବିରାମ ଦେଲା। ଆଗକୁ ଆମେ ପଢ଼ିବା, ଆହୁରି ଅନେକ ପାଠ ଅଛି, ଦେଖିବା। ତ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ମୁଁ ଏଠି ବିରାମ ଦେଲି। ଧନ୍ୟବାଦ।